ଦାହାରପଡ଼ା ବାତ୍ୟା ଆଶ୍ରୟସ୍ଥଳ ବୁଲି ଦେଖିଲେ ପାଟଣା ବିଧାୟକ ଜଗନ୍ନାଥ ନାୟକ। ନମସ୍କାର, ଜୟ ମା ତାରିଣୀ। କେଡ଼ି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବେନ୍ଦ୍ର ରାଉତ। ବାତ୍ୟା ୟାସ୍ ପ୍ରଭାବରେ ସାହାରପଡ଼ା ବ୍ଲକର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ସ୍ଥିତିର ସମୀକ୍ଷା କଲେ ପାଟଣା ବିଧାୟକ ଜଗନ୍ନାଥ ନାୟକ। ବିଡ଼ିଓ ଲମ୍ବୋଦର ଖୁଣ୍ଟିଆଙ୍କ ସହ ନିଆଯାଉଥିବା ପଦକ୍ଷେପକୁ ଅଧିକ ତ୍ୱରାନ୍ୱିତ କରିବାକୁ ଆଲୋଚନା କରିଥିଲେ। ବ୍ଲକ ଉପାଧ୍ୟକ୍ଷା କିରଣ ବାଳା ସିଂ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ହିମାଂଶୁ ଶେଖର ବେହେରା, ଜିଲ୍ଲା ଛାତ୍ର ଉପସଭାପତି ବିପ୍ଳବ କୁମାର ପୃଷ୍ଟି ମଧ୍ୟ ସହଯୋଗ କରିଥିଲେ। ବାତ୍ୟା ଆଶ୍ରୟସ୍ଥଳ ସମସ୍ତେ ବୁଲି ଦେଖି ସମୀକ୍ଷା କରି ଫେରିଥିଲେ। ଉଗ୍ରେଶନ ପୃଷ୍ଟିଙ୍କ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।